ବର୍ଷ ତମାମ ଭିଡ଼ ରହୁଥିବା ଏହି ପର୍ଯ୍ୟଟନସ୍ଥଳୀ କଳିଙ୍ଗ ସାମ୍ରାଜ୍ୟର କାହାଣୀ କୁହେ। କଳିଙ୍ଗର ଇତିହାସକୁ ଏବେ ବି ଛାତିରେ ଜାବୁଡ଼ି ଧରିଛି ଧଉଳି। ଭୁବନେଶ୍ୱର ଉପକଣ୍ଠ ଦୟା ନଦୀ କୂଳରେ ଧଉଳି ପାହାଡ଼ ଉପରେ ଥିବା ଏହି ଶାନ୍ତିସ୍ତୂପ ବୌଦ୍ଧ ବିହାର ନାମରେ ମଧ୍ୟ ଜଣାଶୁଣା। ଏହି ପାହାଡ଼ର ପଥରରେ ଶିଳାଲେଖ ରହିଛି ଯାହା କଳିଙ୍ଗ ଯୁଦ୍ଧର କାହାଣୀ କୁହେ। ଖ୍ରୀଷ୍ଟପୂର୍ବ 261 ବେଳେ କଳିଙ୍ଗ ଆକ୍ରମଣ ସମୟରେ ଏହିଠାରେ ଶାନ୍ତିକୁ ବ୍ରତ କରି ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ ସମ୍ରାଟ ଅଶୋକ। ଆଉ ପ୍ରାୟ 50 ବର୍ଷ ତଳେ ଭାରତ ଓ ଜାପାନ ସରକାରଙ୍କ ମିଳିତ ଉଦ୍ୟମରେ ଏହି ସ୍ତୂପ ପ୍ରତିଷ୍ଠା ହୋଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଶାନ୍ତି ଓ ମୈତ୍ରୀର ପ୍ରତୀକ ସାଧିଛି ଧଉଳିଗିରି। ତେଣୁ ଓଡ଼ିଶା ତଥା ସର୍ବଭାରତୀୟ ପର୍ଯ୍ୟଟନ ମାନଚିତ୍ରରେ ଐତିହ୍ୟ ସାଂସ୍କୃତିକ ପୀଠ ଧଉଳି ପାହାଡ଼ ଏକ ପ୍ରମୁଖ ସ୍ଥାନ ଅଧିକାର କରିଅଛି। ଭୁବନେଶ୍ୱର, କୋଣାର୍କ ଓ ପୁରୀ ଭ୍ରମଣରେ ବାହାରିଥିବା ପର୍ଯ୍ୟଟକମାନେ ଧଉଳି ପରିଦର୍ଶନକୁ ଯଥେଷ୍ଟ ପ୍ରାଧାନ୍ୟ ଦିଅନ୍ତି ବୋଲି କହିଲେ କିଛି ଭୁଲ ହେବ ନାହିଁ। ନିକଟରେ ଏହି ଶାନ୍ତିସ୍ତୂପ ପାଳିଛି ସୁବର୍ଣ୍ଣ ଜୟନ୍ତୀ। ମାତ୍ର 7 କିଲୋମିଟର ଦୂର ରାଜଧାନୀ ଉପକଣ୍ଠରେ ଥିବା ଏହି ସ୍ଥାନକୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବସ୍ କିମ୍ବା କାର୍ରେ ଯାଇପାରିବେ। ଶାନ୍ତସ୍ତୂପ ବୁଲିବା ସହ ଆପଣ ଏହା ନିକଟରେ ବିରାଜିଥିବା ଧବଳେଶ୍ୱର, ବିହିରଙ୍ଗେଶ୍ୱର, ସଙ୍କଟେଶ୍ୱର, ମହାଦେବଙ୍କୁ ଦର୍ଶନ କରିପାରିବେ।